ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଆପଣମାନେ କେମିତି ଅଛନ୍ତି? ତ ଭଲ ହେଇଥିବେ। ତ ମୁଁ ବି ଭଲରେ ଅଛି। ତ ମୁଁ ଆସିଥିଲି, ବାପା ଫୋନ୍ ଲଗାଇଥିଲେ, କହିଲେ ଯେ ମେସିନ୍ ଦୁଇଟା ନେଇ ଆସେନା, ତ କାମ ହେଉଛୁ। ତ ସେଥିପାଇଁ ମୁଁ ଆସିଥିଲି ବାପାଙ୍କୁ ମେସିନ୍ ଦେବା ପାଇଁ। ତ ଏଠି ଯେଉଁ କାମ ହେଇଛି, ଯେଉଁ ଡିଜାଇନରେ ମୁଁ ଦେଖାଉଛି ଏବେ, ତ ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ମୁଁ ଦେଖାଉଛି ଏବେ। ଦେଖୁଛନ୍ତି, ସେଠି ମୋ ବାପା ଚିହ୍ନ ମାରୁଛୁ, ଆଉ ସେଠି ବାବୁ, ଆଉ ସେଠି ସେ ଭାଉଜ। ଦେଖନ୍ତୁ, ଏ କାମ ସବୁ ହେଇଛି। ଦେଖନ୍ତୁ, ଏଇଭଳିଆ ସବୁ ଡିଜାଇନରେ ସବୁ ତାଙ୍କର ଏଇଟା ହେଲା ଡିଜାଇନ ଟାଇଲଟା ତାଙ୍କର ନେଇ ଆସିଥିଲେ। ଏଇଟା ତାଙ୍କର ବାହାର ପଟର ଲାଗିଛି। ଏଇଟା ଏମିତି, ଆଉ ଏଠି ଟାଇଲ ଅଛି। ଆଉ ସେପଟରେ ସବୁ କାମ ହେଇଯାଇଛି। ସେଟା ଏଟାରେ ଗ୍ରାନାଇଟ୍ ପଡ଼ିବ ଏଇ ଉପରେ। ଏଠି ସବୁ କଟା ହେଇକି ଅଛି। ଏଟା ହେଉଛି ବ୍ଲାକ୍ ଟାଇଲଟା। ଆଉ ଏବେ ମୁଁ ସାମ୍ନା ପରେ ଏଇଟା ଦେଖାଉଛି, ଦେଖନ୍ତୁ କେମିତିକା। ଇଏ ହେଉଛି ହ୍ୱାଇଟ୍ ବସିଛି, ହ୍ୱାଇଟ୍ ପରେ ତାପରେ ସାଇଡ଼୍ରେ ବ୍ଲାକ୍ ବର୍ଡ଼ର ପଟି ବସିଛି। ତାପରେ ଏଠି ହେଉଛି ମଝିରେ ଗୋଟେ ରଙ୍ଗୋଲି ଟାଇପ୍ର ତାଙ୍କର ବସେଇଛନ୍ତି, 2x4। ଆଉ ଏଠି ୱାଲ୍ରେ ଦେଖନ୍ତୁ, କରିଛନ୍ତି ତାଙ୍କର ଡିଜାଇନ୍ ହେଇଛି ତାଙ୍କର ୱାଲ୍ରେ। ଆଉ ଏଠି ତାଙ୍କର ଝରକା ସାଇଡ଼୍ରେ ଯେଉଁ ଇଏଟା, ଏଇଟାରେ ଗୋଟେ ବ୍ଲାକ୍ ପଟି ବର୍ଡ଼ର ଭଳିଆ ଟାଇପ୍ର ବନା ହେଇଛି। ତ ସେଗୁଡ଼ା ସବୁ ପୁରା ଏମିତି ଚଅଁଚ ମାରିକି ବନା ହେଇଛି। ଦେଖନ୍ତୁ, ତା ଧାରଟା ଦେଖନ୍ତୁ, ପୁରା ଚଅଁଚ ମାରିକି ବସା ହେଇଛି। ତ ପୁରା ଫିନିସିଂ କାମ ହେଇଛି ସେଇଟା ପୁରା। ଆଉ ଏପଟେ ବି ସେଭଳିଆ ଡିଜାଇନଟା ହେଇଛି, ଦେଖିପାରୁଥିବେ। ଏଇ ଦେଖନ୍ତୁ, ପୁରା ଏଇଭଳିଆ ଏପଟେ ବି ଡିଜାଇନ ହେଇଛି। ମାନେ ଏଟାରେ ଗୋଟେ ଏଭଳିଆ ଟାଇପ୍ରେ ଡିଜାଇନ କରାଯାଇଛି। ତାଙ୍କର ଫେସବୁକ୍ରୁ ଦେଖିକି ଡିଜାଇନ କହିଲେ। ଆଉ ସେଠି ଗୋଟେ ଗଣେଶ ଠାକୁର ବସିଛି। ତ ଆଉ ଏଇଟା ହେଉଛି ଠାକୁର ଘର। ଠାକୁର ଘର ସାମ୍ନାରେ ସୁନେଲି କଲର୍ ବସିଛି, ତାପରେ ଏମିତିକି ବସିଛି ପ୍ଲେନ୍ରେ। ମୁଁ ପୁରାଟା ଦେଖାଉଛି। ଏ ଦେଖନ୍ତୁ, ଏସବୁ ଜିନିଷ ପତ୍ର ପଡ଼ିଛି। ଆଉ ଏପଟଟା ଦେଖାଉଛି। ଏଇ ଏଟା ହେଉଛି ଯିବା ପାଇଁ ଯେଉଁ ଡାଇନିଂ କି, ଏଇଟା ସେ ଡାଇନିଂରେ ସେଟା ଏମିତିକି ବସେ। ସେଇ ସେମ୍ ସେଇ ବ୍ଲାକ୍ ପଟି, ମଝିରେ ହ୍ୱାଇଟ୍। ଆଉ ଏଠି ଗୋଟେ ଡିଜାଇନ୍ ହେବ ଏଇଟାରେ, ତ ରଖା ହେଇଛି ସେଥିପାଇଁ। ଆଉ ରୁମ୍ ଭିତରେ ଏମିତି ଟାଇଲ୍ ବସିଛି। ଡିଜାଇନଟା ଭଲ ଲାଗୁଛି ଅବଶ୍ୟ, କ୍ୱାଲିଟି ଲାଗୁଛି। ଆଉ ଏପଟେ ୱାଲ୍ରେ ଏଇଭଳିଆ ଡିଜାଇନ୍ ଲାଗିଛି। ଆଉ ମଝିରେ ଏଇ ଆମର ରଙ୍ଗୋଲି ଗୋଟେ ପଡ଼ିଛି। ପୁଣି ସେଇ ସେମ୍ ମାନେ ପଟି ପଡ଼ିଛି ହ୍ୱାଇଟ୍। ଆଉ ସେଇଟାରେ ଗୋଟେ ଯାତ୍ରା ପଟି, ଏଟାରେ ଗୋଟେ ଯାତ୍ରା ପଟି। ଆଉ ଏପଟେ ଏମିତି ଯାହା ଲାଗିଛି। ତାପରେ ପୁଣି ଏଠି ଗୋଟେ ଡିଜାଇନ୍ ହେଇଛି, ସେଇ ପଟି ପକେଇକି, ସେଇ ବ୍ଲାକ୍ରେ ସେଇ ପୁଣି ପୁଣି ସେଇ ରୁମ୍ରେ ସେଇ ଡିଜାଇନ୍, କଲର୍ ସେମ୍। ତାପରେ ଏପଟର ହେଉଛି ବାଥରୁମ୍, ଦେଖିପାରୁଥିବେ। ଏଇଟା ହେଉଛି ବାଥରୁମ୍। ବାଥରୁମ୍ରେ ଠିକ୍ ଠାକ୍ ଅଛି, ଚଳିବ। ତ ଏଠି ଭିଟ ହେବା ପାଇଁ ସେ ବନ୍ଧଟା ରଖାଯାଇଛି। ଆଉ ଏପଟେ ଗୋଟେ ଯାତ୍ରା ପାଟି ହେଇଛି, ଦେଖିପାରୁଥିବେ। ମାନେ ଚାରିପଟ ୱାଲ୍ରେ ଚାରି ରକ ବସେଇଛନ୍ତି। ଏଟାରେ ବି ସେଇ ସେମ୍ ଡିଜାଇନ୍। ତାପରେ ଏପଟ ବାଥରୁମ୍ରେ ଅଲଗା ହେଇଛି। ତ ଏପଟଟା ପ୍ଲେନ୍ ହେଇଛି, ସେପଟର କଫି କଲର୍, ଗୋଟେ ମଝିରେ ଗୋଲ୍ଡେନ୍ କଲର୍ ଯାଇଛି। ତାପରେ ପୁଣି ଏପଟର ଆଉ ଗୋଟେ ଡିଜାଇନ୍ ହେଇଛି। ତାପରେ ଏପଟର ପୁଣି କଫି ହେଇଯାଇଛି ଆଉ ଗୋଲ୍ଡେନ୍ ବିଟ ଯାଇଛି। ଆଉ ଆମ ବାର ମେସିନ୍ ଏଠି, ଆଉ ଯନ୍ତ୍ରପାତି ଏଇଠି ସବୁ ପଡ଼ିଛି, ଜିନିଷପତ୍ର। ଆଉ ଆଉ ଗୋଟେ ଦେଖାଉଛୁ, କିଚେନ୍ ଘର ଦେଖାଉଛି ଏବେ। ଏପଟେ ଆଉ ଗୋଟେ ବାଥରୁମ୍ ଅଛି। ଏପଟ ଏପଟ ବାଥରୁମ୍, ଏପଟରେ ସେଇ ସେମ୍, ହେଲେ ସେପଟର ଗୋଟେ ବ୍ଲାକ୍ର ବସିଛି ଆଉ ଏପଟର ହ୍ୱାଇଟ୍। ସେଟା ପେନ୍ରେ ହ୍ୱାଇଟ୍ ପଡ଼ିଛି, ତାପରେ ଟିକେ ଖଇରା କଲର୍, ତାପରେ ପୁଣି ଟିକେ ଡାର୍କ ଟାଇପ୍ର। ତ ଏଇ ଏଇ ପାଖରେ ଯେଉଁ କାନ୍ଥଟାରେ, ଏଇଟାରେ ଅଲଗା ଟାଇଲ୍ ଲାଗିଥିଲା। ତ ମୁଁ ଆସିଥିଲି ଭାଙ୍ଗିବା ପାଇଁ। ତ ସେ ଟାଇଲ୍ଟା ଯେତେବେଳେ ମୁଁ ଭାଙ୍ଗିଦେଲି, ତ ସେ ଟାଇଲ୍ଟା ପଡ଼ିକି ଏମିତି ଯାଇକି ମୋ ଗୋଡ଼ଟା ପୁରା କଟି ଯାଇଥିଲା। ଏଇଠି ଚିହ୍ନ ଅଛି ଆଜି ଯାଏ ବି। ତ ମୁଁ ସେଥିପାଇଁ ଟିକେ କାମ ଆସିନାହିଁ। ମୁଁ ଆଜି ଟିକେ ବ୍ୟାଙ୍କକୁ ଯିବି ତ ପଇସା ଉଠାଇବା ପାଇଁ। ଦେଖ, ଏପଟେ କିଚେନ୍ ଘରେ ବି ସେମ୍ ଡିଜାଇନ୍, ହେଲେ ସେ ତଳେ ବି ସେ ବ୍ଲାକ୍ ଅଛି। ଏଠି ତାଙ୍କର ହେଲେ ଗ୍ରାନାଇଟ୍ରେ ସବୁ ହେବ, ଥାକ ଭଳିଆ ଏଠି ସ୍ଲାବ୍ ହେବ ଗ୍ରାନାଇଟ୍ରେ। ଆଉ ୱାଲ୍ରେ ଏଭଳିଆ କି ପ୍ଲେନ୍ରେ ଲାଗିଛି। ଭଲ ଲାଗୁଛି, ଡିଜାଇନ୍ କଲର୍ଟା ବି ଭଲ ଲାଗୁଛି। ଆଉ ଏପଟଟା ପୁରା ଫାଙ୍କା ଅଛି। ତାର ଏପଟେ କ'ଣ କରିବେ କେଜାଣେ, ଦେଖାଯାଉ। ଚାଲ, ଏବେ ଯିବା, ମୋର ଟାଇମ୍ ହେଇଗଲାନି। ମୁଁ ପୁଣି ବ୍ୟାଙ୍କକୁ ଯିବି ଆଉ ମୁଁ ସକାଳୁ ଉଠିକି ବି ମୁଁ ଖାଇନାହିଁ। ତ ଏଇପଟେ ବାହାର ପଟରେ ଦେଖନ୍ତୁ, ଏପଟେ ବାହାର ପଟରେ ବି ଲାଗିଛି ସେମ୍ ଡିଜାଇନ୍ ସେଇଆ। ଆଉ ଏପଟରେ ବି ସେଇ ପୁରା କଲର୍ଟା ମସ୍ତ ଲାଗୁଛି, ଅବଶ୍ୟ ଭଲ ଲାଗୁଛି। ଦେଖନ୍ତୁ, ସେଇପଟେ ଗୋଟେ ସେ ଯେଉଁ ଲେଖା ହେଇଛି, କ'ଣ ଗୋଟେ ଲେଖା ହେଇଛି ଦେଖାଯାଉନି। ସେପଟରେ ଗୋଟେ ମାନେ ସୁଇମିଂ ପୁଲ୍ ଅଛି ଗାଧେଇବା ପାଇଁ, ତ ମୁଁ ଦେଖେଇ ପାରୁନ। ଏଇଟା ହେଉଛି ITI ପାଖରେ ମେକଦମପୁର। ଦେଖିପାରୁଥିବ, ପୁରା ଘର ଫର ପୁରା କ୍ୱାଲିଟି ଲାଗୁଛି। ବାସ୍। ପୁଣି ଦେଖା ହବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।